ପିକନିକ୍ ହେଲା କାଳ ମୌଜ ମଜଲିସ୍ ବେଳେ ଆଖି ଆଗରେ ଚାଲିଗଲା ଦୁଇ ସାଙ୍ଗଙ୍କ ଜୀବନ। ସମ୍ବଲପୁର ଦେବଝରଣା ଜଳପ୍ରପାତରେ ଏହି ଅଘଟଣ ଘଟିଛି। ପିକନିକ୍ ଯାଇ ବୁଡ଼ିଗଲେ ବୁର୍ଲା ଭିସୁଟର ଦୁଇ ଇଞ୍ଜିନିୟରିଂ ଛାତ୍ର। ଦୁଇ ମୃତ ଛାତ୍ର ହେଉଛନ୍ତି ସୌମ୍ୟରଞ୍ଜନ ବେଉରିଆ ଓ ଅଭିଜିତ ସାବଲ। ଆଜି ଭିସୁଟର କିଛି ଛାତ୍ର ଦେବଝରଣା ଜଳପ୍ରପାତକୁ ପିକନିକ୍ ପାଇଁ ଯାଇଥିଲେ, ହେଲେ ସେମାନେ ଗାଧୋଉଥିବା ବେଳେ ସୌମ୍ୟରଞ୍ଜନ ଓ ଅଭିଜିତ ବୁଡ଼ି ଯାଇଥିଲେ। ରକ୍ଷା କରିବା ଲାଗି ଉଦ୍ୟମ କରାଯାଇଥିଲେ ବି ସମ୍ଭବ ହୋଇନଥିଲା। କମ୍ପ୍ୟୁଟର ସାଇନ୍ସର ଦୁଇ ତୃତୀୟ ବର୍ଷର ଛାତ୍ରଙ୍କ ମୃତ୍ୟୁକୁ ନେଇ ଭିସୁଟରେ ଶୋକର ଛାୟା ଖେଳିଯାଇଛି। ପିକନିକ୍ ହେଲା କାଳ ମୌଜ ମଜଲିସ୍ ବେଳେ ଆଖି ଆଗରେ ଚାଲିଗଲା ଦୁଇ ସାଙ୍ଗଙ୍କ ଜୀବନ। ସମ୍ବଲପୁର ଦେବଝରଣ ଜଳପ୍ରପାତରେ ଘଟିଛି ଏହି ଅଘଟଣ। ପିକନିକ୍ ଯାଇ ବୁଡ଼ିଗଲେ ବୁର୍ଲା ଭିସୁଟର ଦୁଇ ଇଞ୍ଜିନିୟରିଂ ଛାତ୍ର। ଦୁଇ ମୃତ ଛାତ୍ର ହେଉଛନ୍ତି ସୌମ୍ୟରଞ୍ଜନ ବେଉରିଆ ଓ ଅଭିଜିତ ସାମଲ। ଆଜି ଭିସୁଟର କିଛି ଛାତ୍ର ଦେବଝରଣ ଜଳପ୍ରପାତକୁ ପିକନିକ୍ ପାଇଁ ଯାଇଥିଲେ, ହେଲେ ସେମାନେ ଗାଧୋଉଥିବା ବେଳେ ସୌମ୍ୟରଞ୍ଜନ ଓ ଅଭିଜିତ ବୁଡ଼ି ଯାଇଥିଲେ। ରକ୍ଷା କରିବା ଲାଗି ଉଦ୍ୟମ କରାଯାଇଥିଲେ ବି ସମ୍ଭବ ହୋଇନଥିଲା। କମ୍ପ୍ୟୁଟର ସାଇନ୍ସର ଦୁଇ ତୃତୀୟ ବର୍ଷର ଛାତ୍ରଙ୍କ ମୃତ୍ୟୁକୁ ନେଇ ଭିସୁଟରେ ଶୋକର ଛାୟା ଖେଳିଯାଇଛି।